ପବିତ୍ର ରକ୍ଷାବନ୍ଧନ ତଥା ବଳଭଦ୍ରଙ୍କ ଜନ୍ମ ଉତ୍ସବରେ ପୁରୀ ମନ୍ଦିରରେ ନିଖିଳ ଉତ୍କଳ ପାଟରା ସମାଜ ତରଫରୁ ପାଟବସ୍ତ୍ର ଓ ରାକ୍ଷୀ ଲାଗି କରିବାର ସେବା ପାରମ୍ପରିକ ଭାବେ ପାଳନ କରାଯାଉଥିବା ବେଳେ ଓଳାଶ ଚକଲା ଅଧୀନରେ ଥିବା ଭୁବନ ଥାନା ତରଫରୁ ଉକ୍ତ ସେବା ପରମ୍ପରାକୁ ଢେଙ୍କାନାଳ ଜିଲ୍ଲା ଭୁବନରେ ଥିବା ଜଗନ୍ନାଥ ମନ୍ଦିରରେ ପାଳନ କରାଯାଇଛି। ସକାଳ 7ଟା ସମୟରେ ଏହି ଥାନାର ଥାନପତି ପ୍ରେମାନନ୍ଦ ମହାନ୍ତି, ସଭାପତି ଅରୁଣ କୁମାର ସାହୁ, ସମ୍ପାଦକ ମନୋଜ ସାହୁ, ସମରେନ୍ଦ୍ର ମହାନ୍ତି ଓ ଦଣ୍ଡଧର ମହାନ୍ତିଙ୍କ ନେତୃତ୍ୱରେ ଅନ୍ୟ ଭାଇ ଗୋସେଇଙ୍କ ସହଯୋଗରେ ବଡ଼ହାଟରେ ଥିବା ପାଟରା ସମାଜ କୋଠାଘରୁ ବାହାରି ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପାଟବସ୍ତ୍ର ଓ ରାକ୍ଷୀ ସେବା କରାଇବା ସାଙ୍ଗରେ ଠାକୁରଙ୍କ ଆଜ୍ଞାମୂଳ ନେଇ ଆସିଥିଲେ ଏବଂ ଅପରାହ୍ନରେ ଆଜ୍ଞାମୂଳ ସହିତ ଇଷ୍ଟ ଦେବତା ବଳଭଦ୍ରଙ୍କୁ ସଂକୀର୍ତ୍ତନ କରାଯାଇ ଗ୍ରାମ ପରିକ୍ରମା କରାଯିବାର କାର୍ଯ୍ୟକ୍ରମ ରହିଛି। ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମ୍ୟାବ ଟିଭି।